ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟକୁ ସତର୍କ କରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଉ ସ୍କୁଲରେ ରହିବନି ବ୍ୟାକ୍ ବେଞ୍ଚର। ଆଉ କିଏ ପଛ କିମ୍ବା ଆଗ ବେଞ୍ଚରେ ବସିବେ ନାହିଁ। ଏବେ ଶ୍ରେଣୀ ଗୃହରେ ଗୋଟିଏ ଧାଡ଼ିରେ ବସିବେ ପିଲେ। ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଥମ ବେଞ୍ଚ। ଶ୍ରେଣୀ ଗୃହ ପଛରେ ପଡ଼ିବ ନାହିଁ ବେଞ୍ଚ। ନା କେହି କହିବେ ବ୍ୟାକ୍ ବେଞ୍ଚର। ଏବେ ଏ ସମସ୍ତ ବିଦ୍ୟାଳୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଇଡି ଅଧିକାରୀ କପିଲ ରାଜ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ସେହି ଇଡି ଅଧିକାରୀ ଯିଏ ଦୁଇଜଣ ମୁଖ୍ୟମନ୍ତ୍ରୀ ଗିରଫ କରିଥିଲେ। କପିଲ ରାଜ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲେ। ସେ ତତ୍କାଳୀନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଗିରଫ କରିଥିଲେ। ଭାରତୀୟ ରାଜସ୍ୱ ସେବା ଆଇଆରଏସ ର 2009 ବ୍ୟାଚ୍ ଅଧିକାରୀ କପିଲ ରାଜ ପ୍ରାୟ 17 ବର୍ଷ ସେବା ପରେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଏସିଆ କପ୍ 2025 ଆୟୋଜନକୁ ନେଇ ସମସ୍ୟା ଦେଖାଦେଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏସୀୟ କ୍ରିକେଟ ପରିଷଦ ଏସିସିର ବାର୍ଷିକ ବୈଠକ ସମ୍ପର୍କରେ ଏକ ବଡ଼ ମତ ରଖିଛି। ଏହି ବୈଠକରେ ଜୁଲାଇ 24ରେ ବାଂଲାଦେଶର ରାଜଧାନୀ ଢାକାରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଯଦି ଏହି ବୈଠକ ସ୍ଥାନ ପରିବର୍ତ୍ତନ କରା ନ ଯାଏ, ତେବେ ବୈଠକରେ ନିଆଯାଇଥିବା ଯେକୌଣସି ନିଷ୍ପତ୍ତିକୁ ବର୍ଜନ କରିବେ। ରବି ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଅପବାଦ ମୁଣ୍ଡାଇଲେ ସରକାର। ତେଣୁ ଖରିଫ ଧାନ ଫସଲ ସଂଗ୍ରହ ନେଇ ଆଗୁଆ ପ୍ରସ୍ତୁତ ହୋଇଛନ୍ତି ସରକାର। ଜୁଲାଇ 19 ତାରିଖରୁ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିପାରିବେ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାକିସ୍ତାନକୁ ଶକ୍ତ ଚାପୁଡ଼ା। ଆତଙ୍କୀ ଦେଶ ଉପରେ ବଡ଼ ପ୍ରହାର। ଭାରତ କୂଟନୈତିକ ବିଜୟ। ଟିଆରଏଫକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ଟ୍ରମ୍ପଙ୍କ ପଦକ୍ଷେପକୁ ଭାରତର ପ୍ରଶଂସା। ଏବେ ଭୋକରେ ମରିବେ ଆତଙ୍କୀ। ଭାରତର ଅନେକ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଟିଆରଏଫକୁ ଆମେରିକା ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଛି। ଆମେରିକା ଏବଂ ଭାରତ ଟ୍ରେଡ୍ ଡିଲ୍ ଏବେ ଚର୍ଚ୍ଚାରେ ରହିଛି। ଆମେରିକା ଭାରତର ଦୁଗ୍ଧ ଜାତୀୟ ପ୍ରଡକ୍ଟର ଉଦ୍ୟୋଗରେ ଏଣ୍ଟ୍ରି ପାଇବାକୁ ଇଚ୍ଛା ରଖିଛି। କିନ୍ତୁ ଭାରତ ପକ୍ଷରୁ ସବୁଜ ସଙ୍କେତ ମିଳିପାରୁନାହିଁ। ଯାହାର କାରଣ ହେଉଛି ନନଭେଜ୍ କ୍ଷୀର। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଡିଲ୍ ମାଧ୍ୟମରେ ଭାରତକୁ ବାର୍ଷିକ 2030 ପର୍ଯ୍ୟନ୍ତ 500 ଆରବ ଡଲାର ଲାଭ ହେବ। ବିହାର ରାଜନୀତିକୁ ଗୋଟିଏ ପରେ ଗୋଟିଏ ଦଳ ଡେଇଁବାରେ ଲାଗିଲେଣି। ଗତ କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶ ଭୀମ ସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଦଳ ଆଜାଦ ସମାଜ ପାର୍ଟି ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିବା ବେଳେ ଆଜି ପୁଷ୍ପମ ପ୍ରିୟା ଚୌଧୁରୀଙ୍କ ଦି ପ୍ଲୁରାଲ୍ସ ପାର୍ଟି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି।